ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ଆଲୋକର ପର୍ବ ଦୀପାବଳି ପାଇଁ ଅଗ୍ରିମ ଶୁଭେଚ୍ଛା। ଦୀପାବଳି ଆସୁଛି, ବାଣ ଫୁଟାଇବା ସମୟରେ ସତର୍କ ରୁହନ୍ତୁ। ଘର ଭିତରେ କିମ୍ବା କୌଣସି ଆବଦ୍ଧ ଜାଗାରେ ବାଣ ଫୁଟାନ୍ତୁ ନାହିଁ। ସମସ୍ତେ ଯେତେବେଳେ ଛୋଟ ପିଲା ବାଣ ଫୁଟାଇବା ପାଇଁ ଯିବେ, ସେହି ସମୟରେ ଛୋଟ ପିଲାଙ୍କୁ ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ତାଙ୍କ ପାଖରେ ରହିବେ, ସମସ୍ତେ ସୂତା ଲୁଗା ପିନ୍ଧିବେ। ପାଖରେ ମିନିମମ୍ ଗୋଟେ ପାଣି ବାଲ୍ଟି, ଯଦି ହେବ ବାଲି ରଖିଥିବେ ଏବଂ ଦିଆସିଲିରେ ବାଣ ଫୁଟେଇବେ ନାହିଁ। ଲମ୍ବା ଯେଉଁ କାଉଁରିଆ କାଠି ଥାଏ, କାଉଁରିଆ କାଠିରେ ଦୂରରୁ ଅଗ୍ନି ସଂଯୋଗ କରିବା ପାଇଁ ଛୋଟ ପିଲାଙ୍କୁ ସହଯୋଗ କରିବେ। ଆମେ ଯେତେବେଳେ ବାଣ ଫୁଟେଇବା, ସେହି ସମୟରେ ନିରୀହ ପଶୁ ପକ୍ଷୀ ସେମାନଙ୍କ ଯେମିତି କୌଣସି କ୍ଷୟକ୍ଷତି ନ ହୁଏ ଏବଂ ତାଙ୍କୁ ଚିଡ଼େଇବା ପାଇଁ ତାଙ୍କ ପାଖାପାଖି ଯାଇକି ଆମେ ବାଣ ଫୁଟେଇବା ନାହିଁ। ସମସ୍ତ ବାଣ ବ୍ୟବସାୟୀମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ସରକାରଙ୍କ ତରଫରୁ ପରମିସନ୍ ନେଇକି, ସରକାରଙ୍କ ନିୟମ ମାନିକି ବାଣ ବ୍ୟବସାୟ କରନ୍ତୁ। ବାଣ ଫୁଟିଲା ସମୟରେ ଯଦି କୌଣସି ଜାଗାରେ କିଛି ଅଗ୍ନି ଦୁର୍ଘଟଣା ଘଟେ, ସେମାନେ 112, 112 ଯେଉଁ ଏମର୍ଜେନ୍ସି ସେଣ୍ଟର ଅଛି, ସେଇଠିକି ଖବର ଦେଲେ ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ସେ ଜାଗାକୁ ଯାଇକି ନିଆଁ ଲିଭା କାର୍ଯ୍ୟ କରି ତାଙ୍କୁ ସହଯୋଗ କରାଯିବ। ଶୁଭ ଦୀପାବଳି, ସୁରକ୍ଷିତ ଦୀପାବଳି।